প্রিয় পরম মম। বন্দে লোকতিলক সত্যতা বিভূষণ আমার প্রত্যস্কার প্রভু দলক জীবন প্রণয় প্রেম ত্যাগ জীবন বন্দে জীবন জীবন সৎপুরুষং বন্দে জীবন জীবন সৎপুরুষং বন্দে জীবন জীবন সৎপুরুষং পরম দয়াল পরম প্রেম শিশু ঠাকুর মত পরমাধ্যা জগত জননী শিশু লক্ষ্মীমা পরম পূজা যুগাচার্য শিশির বর্ধা পরম পূজা শিশির আচার্য দেবগুণ শিশির শতকোটি প্রণা জনাওছি তথা ইষ্ট পরিবার সমস্ত শ্রীপাদ পঞ্চম শতকোটি প্রণা জনাওছি তথা মোর জন্মদাতা পিতা মাতা শিশির মধ্যে প্রণাম জনাওছি। আজ এই সকালে সৎসঙ্গের বরণ্য অধ্যক্ষ মহোদয় উপস্থিত ঋতিক দেবতা মণ্ডলী ঠাকুর পূজা কর্মী মণ্ডলী গুরুভাতা মণ্ডলী মাতৃমণ্ডলী ছোট ছোট পিলামানে বৈশ্বর কার্যক্রমের সমস্ত ভক্ত দ্বারা আপনাকে জয় গুরু জনাব। আজ ভাদ্র মাসর প্রথম দিন পরম দয়াল পরম পূজা শ্রী ঠাকুর জন্ম মাসর প্রথম দিন তেমন শ্রী ঠাকুর জন্ম মাস জন্ম বিষয়ে কিছু কথা আপনার সামনে উপস্থাপন করা চাহুছি। অদ্বিতীয় সে শুভ শুক্রবার ইংরাজি তা 14/9/1988 মশিয়া 1810 শকাব্দ বঙ্গীয় 1295 সাল ভাদ্র মাস 30 দিন তাড়ানবমী তিথি বিশ্ব ইতিহাসের এক অবিস্মরণীয় দিন। সেই দিন বর্তমান বাংলাদেশের পাবনা জেলার হিমায়তপুর গ্রামে পদ্মা নদীর উত্তর দিগরে অবস্থাপিত পিতা শিবচন্দ্র চক্রবর্তী ও মাতা মনমোহন দেবী গর্ভরু জন্ম নেই যুগপ্রস্তম শিশির ঠাকুরচন্দ্র যিকি পরবর্তী কালে সৃষ্টি কলে সৎসঙ্গ বা মনীষ তৈরি কারখানা। পুরুষোত্তম শুভ আবির্ভাব পূর্বরু হিমায়তপুর গ্রামে উভা হয়ে জনে সন্ন্যাসী যিকি ভবিষ্যৎবাণী শুনাই মনু গর্ভরু যে সন্তান আসব সে সমগ্র বিশ্বকে দিগদর্শন দেব এবং যুগ পুরুষোত্তম নামে লীলা করিব এবং সে গৃহর একমাত্র পুত্র যোগীন্দ্রঙ্কর অকাল বিয়োগ হব। লোকমানে সেতবে এ সন্ন্যাসীক কথা বিশ্বাস করি নথিলে। সন্ন্যাসী হিমায়তপুর গ্রাম ছাড়ি চালিগলে সতকু সত চৌধুরী পরিবারের চড়ক পড়িগলা। যোগীন্দ্র হঠাৎ অসুস্থ হয়ে পড়িবার মাতা কৃষ্ণ সুন্দরী দেবী বিচলিত হয়ে পড়লে এবং শত চেষ্টা সত্ত্বে তাঁকর অকাল বিয়োগ ঘটিলা। সন্ন্যাসীঙ্কর ভবিষ্যৎবাণী মধ্যে গোটিয়ে সত্যরে পরিণত হেলা। মাত্র মনমোহিনী দেবীঙ্কর গর্ভ 11 মাস পরি 12 মাস হওয়াকে লাগিলা পিলা জন্ম হওয়ার কোণী লক্ষণ প্রকাশ পাও না। কেই কেই কইলে গোণা ভুল হয়ে থাইপারে নচেত 10 মাস 10 দিন মধ্যে পিলা জন্ম হওয়া কথা এ পুনি 12 মাস পরিবাকু বসিলানি মাত্র পিলা জন্মর কোণী লক্ষণ প্রকাশ পাও না। সন্ন্যাসীঙ্ক কথাকু কেই কেই অবিশ্বাস করিয়াকু লাগিলে। মাত্র সমস্ত কল্পনা জল্পনার অবসান ঘটাই ভাদ্র শুক্ল তাড়ানবমী তিথি প্রভু স্বয়ং পৃথিবী পদার্পণ কলে। প্রত্যুষর সূর্য উদিতমান সকাল 7:05 সময় সকাল কনকিত কিরণ উদ্ভাসিত করুথাই ধরাপৃষ্ঠকু শ্যামল দুর্বাদল উপস্থিত কাকর বিন্দু সূর্যঙ্কর রশ্মি প্রভাবরে ভ্রম সৃষ্টি করুথাই মুগতার সূর্যঙ্কর নবীন উন্মাদনা অভিনব আশার কণিকা উদ্ভাসিত প্রায় সমস্ত মনরে বিস্ময় সৃষ্টি। এ কোণ হেলা সূতিকা গৃহস্থ সমস্ত তন্দ্রাচ্ছন্ন হয়ে গেলে এপরিকি মন্ত্র বি শুণাগলা নবজাত শিশুর সহাস্য স্বর হঠাৎ সমস্ত চেতনা জাগ্রত হল। শাস্ত্র পুরাণে কহে ভগবান হলে অজনী সম্ভূতা তেবে কোণ সে ঘটিলা কেহে কিছু জাঁপারে না। শিবচন্দ্র চক্রবর্তী ঘর হঠাৎ আলোকরে উদ্ভাসিত হেলা। কিছুক্ষণ পাই পদ্মা নদীর মাছ ধরু ধীবর মানে দেখিলে শিবচন্দ্র চক্রবর্তী গৃহদাহ হয়ে গলা। প্রভাত সময় গ্রামের লোক মানে দেখিলে চৌধুরী ঘরের উজ্জ্বল আলোক শিখা এহা গৃহদাহার ভ্রম সৃষ্টি করুথায়। মাত্র যাহাঙ্ক ঘরে স্বয়ং বিশ্বস্রষ্টা উদ্ভাসিত সে ঘরের ক্ষতি ঘটিবা বা কিপরি ক্রমে আলোক শিখা অপসরি যা সঙ্গে সঙ্গে মনমোহিনী কলকু মণ্ডন করে
ଏକ ଅଦ୍ଭୁତ ଶିଶୁ କାନ୍ଦିବା ପରିବର୍ତ୍ତେ ଖିଲି ଖିଲି ହୋଇ ହସୁଥାଏ। ଏହା ଉପସ୍ଥିତ ସମସ୍ତଙ୍କ ମନରେ ସ୍ମରଣ କରାଇଦେଲା ସନ୍ନ୍ୟାସୀଙ୍କର ଭବିଷ୍ୟବାଣୀକୁ। ସନ୍ନ୍ୟାସୀଙ୍କର ଦୁଇଟି ଯାକ କଥା ସତରେ ପରିଣତ ହେଲା। ଏ ସେହି ଦିବ୍ୟ ଶିଶୁ ମହାପୁରୁଷ ଧନ୍ୟ ଶିବଚନ୍ଦ୍ର ଧନ୍ୟ ମାତା ମନମୋହିନୀ। ଏହାପରେ ମନମୋହିନୀଙ୍କ କୋଳକୁ ମଣ୍ଡନ କରି ଶଶିକଳା ପରି ବଢ଼ିବାକୁ ଲାଗିଲେ ଶିଶୁଟି। ଶୁଭ ଅନ୍ନପ୍ରାସନ ସମୟ ଉପଗତ। ଆର୍ଯ୍ୟ ସଂସ୍କୃତି ପ୍ରଥା ଅନୁଯାୟୀ ଦଶବିଧ ସଂସ୍କାର ମଧ୍ୟରୁ ଅନ୍ନପ୍ରାସନ ସଂସ୍କାର ଅନ୍ୟତମ। ଶିବଚନ୍ଦ୍ରଙ୍କ ଘରେ ଗହଳ ଚହଳ, ପୁଅର ଖିରିଖିଆ ହେବ ଆଜି ସକାଳୁ ନହବତ। ଟିକୁରା ପ୍ରଭୃତି ନାନା ମାଙ୍ଗଳିକ ବାଦ୍ୟଯନ୍ତ୍ର ଗୃହାଙ୍ଗନରେ ପ୍ରକମ୍ପିତ କରୁଥାଏ। ଅନ୍ନପ୍ରାସନ କାର୍ଯ୍ୟ ପୁରୋହିତଙ୍କ ଦ୍ୱାରା ସମ୍ପନ୍ନ ହେଲା। ପ୍ରଥା ଅନୁସାରେ ପୁଅ ହାତରେ ରୂପା ଟଙ୍କା ସୁନା ଟଙ୍କା ଦେବା ସମୟରେ ସେ ତାହା ଗ୍ରହଣ ନକରି ମାଟି ଏବଂ କାଗଜର ଗ୍ରହଣ କରିଥିଲା। ଉପସ୍ଥିତ ସମସ୍ତେ ସେଦିନ ଉପଲବ୍ଧି କରିଥିଲେ ଶିଶୁଟି ଭବିଷ୍ୟତରେ ଜଣେ ତ୍ୟାଗୀ ଏବଂ ପଣ୍ଡିତ ହେବ। ମୁକୁନ୍ଦଲାଲ ବସୁଙ୍କର ପୁତୁରା ହେମଚନ୍ଦ୍ର ବଗିଚାଟିଏ କରିଥାଏ। ଫୁଲ ବଗିଚାକୁ ଚାରି ପ୍ରାନ୍ତରୁ ଶିଶୁ ଅନୁକୂଳ ଚାରି ପ୍ରାନ୍ତରେ ଭଲ ଭାବରେ ବାଡ଼ ଦେଇଥାନ୍ତି। ଶିଶୁ ଅନୁକୂଳ ଚନ୍ଦ୍ର କିନ୍ତୁ ସେଇ ବାଡ଼କୁ ଭାଙ୍ଗି ବାରମ୍ବାର ସେଇ ବଗିଚାକୁ ପଶି ଫୁଲ ଗଛ ଗୁଡ଼ିକୁ ଭାଙ୍ଗି ଦେଉଥାନ୍ତି। ଯେପରି ତାପରେ ସେ ବାଡ଼ଟିକୁ ଏତେ ସୁନ୍ଦର ଭାବରେ କଲେ ଯେପରି ତା ମଧ୍ୟକୁ ବିରାଡ଼ି ଛୁଆ ମଧ୍ୟ ପ୍ରବେଶ କରିପାରିବ ନାହିଁ। ମାତ୍ର ଶିଶୁ ଅନୁଚନ୍ଦ୍ର କୌଶଳ କ୍ରମେ ତା ମଧ୍ୟକୁ ପ୍ରବେଶ କରି ଫୁଲ ଗଛ ଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦିଅନ୍ତି। ଏହା ଦେଖି ହେମଚନ୍ଦ୍ର କାନ୍ଦି ପକାଇ କାନ୍ଦିବା ସମୟରେ ଶିଶୁ ଅନୁଚନ୍ଦ୍ର ନିଜର ଦୋଷ ସ୍ୱୀକାର କରି କହିଲେ, ତୁମେ ଏଠାରେ ବଗିଚା କର ନା, ଏଠାରେ ବଗିଚା କଲେ ରହିବ ନାହିଁ, ଅନ୍ୟ ଏକ ସ୍ଥାନରେ ବଗିଚା କର, ସେଠାରେ ରହିବ। ଏହାର ଅର୍ଥ ସେତେବେଳେ କେହି ବୁଝିପାରିଲେ ନାହିଁ, କିନ୍ତୁ ଅଳ୍ପ ଦିନ ପରେ ହେମଚନ୍ଦ୍ରର ମୃତ୍ୟୁ ଘଟିଲା। ଆ ଶିଶୁ ଅନୁକୂଳ ଚନ୍ଦ୍ରଙ୍କ କଥା ସତରେ ପରିଣତ ହେଲା। ପଡ଼ୋଶୀ ଘରେ ଜଣେ କବିରାଜ ଥାନ୍ତି। ଥରେ କେତେକ ବିଷାକ୍ତ ବଟିକା ତିଆରି କରି ଖରାରେ ଶୁଖାଇବା ସଙ୍ଗେ ସଙ୍ଗେ ଜଗି ବସିଥାନ୍ତି। ମାତ୍ର ଆଶ୍ଚର୍ଯ୍ୟ କଥା, ଏତେ ସତର୍କତା ଅବଲମ୍ବନ କରିବା ମଧ୍ୟ ଶିଶୁ ଅନୁଚନ୍ଦ୍ର ତା ମଧ୍ୟରେ ପ୍ରବେଶ କରି ସେହି ବିଷ ବଟିକାକୁ ମୁଠାଏ ପାଟିରେ ପକାଇଦେଲେ। ଏହି ଘଟଣାରେ କବିରାଜ ମହାଶୟ ଓ ଅନ୍ୟମାନେ ଅତ୍ୟନ୍ତ ଭୟଭୀତ ହୋଇଗଲେ, ହାଏ ହାଏ କରିବାକୁ ଲାଗିଲେ। ସେମାନଙ୍କ ଚେଷ୍ଟାରେ ଶିଶୁଙ୍କର ଜୀବନ ରକ୍ଷା କୌଣସି ଉପାୟ ନାହିଁ, ଶିଶୁ ମୃତ୍ୟୁ ଅସମ୍ଭବ ଅବସମ୍ଭାବୀ। ମାତ୍ର ଆଶ୍ଚର୍ଯ୍ୟ କଥା, ଶିଶୁର ମୃତ୍ୟୁ ହେବ କ'ଣ, ସାମାନ୍ୟ ଅସୁସ୍ଥତା ଲକ୍ଷଣ ମଧ୍ୟ ଦେଖାଗଲା ନାହିଁ। କବିରାଜିନୀରେ ହତବମ୍ବ ହୋଇଗଲେ। କହିବାକୁ ଗଲେ ଧନ୍ୟ ଏ ବାଳକ, ଏ ଅସାଧାରଣ ବାଳକ ବୋଲି ସମସ୍ତେ ଅନୁଭବ କଲେ। ବିଶ୍ୱ ସ୍ରଷ୍ଟାଙ୍କର ବାଲ୍ୟଲୀଳା, ଏହିପରି ଅନେକ ଅଲୌକିକ ଘଟଣାମାନ ଜନମାନସରେ ବିସ୍ମୟ ସୃଷ୍ଟି କରିଥିଲା। ଏହି ସମୟରେ ସେ ଗ୍ରାମରେ ବହୁତ ଗୁଡ଼ିଏ ମନ୍ଦିର ଥିଲା। ସେ ମନ୍ଦିର ଭିତରକୁ ପ୍ରବେଶ କରି ମନ୍ଦିରର ଶାଳଗ୍ରାମ ମୂର୍ତ୍ତି ଗୁଡ଼ିକୁ ଆଣି ବାଉଁଶ ଜଙ୍ଗଲ ଭିତରେ ଲୁଚାଇ ଦେଇ ତା ଉପରେ ପତ୍ର ଆଚ୍ଛାଦିତ କରାଇ ଦେଉଥିଲେ, ଲୁଚାଇ ରଖୁଥିଲେ। ଆଉ ଶାଳଗ୍ରାମ ଶିଳାର ଚନ୍ଦନ ସବୁ ନିଜ ମସ୍ତକରେ ଲେପନ କରିଥିଲେ। ସେ ପ୍ରାୟ ଶିଳାର ଏହିପରି ଦୁରବସ୍ଥା କରୁଥିଲେ। ପଚାରିଲେ ମିଥ୍ୟା କଥା ନ କହି ସତ୍ୟ କଥା କହିଦିଅନ୍ତି ଏବଂ କୁହନ୍ତି, ତାକୁ ପୂଜା କଲେ ଲାଭ କ'ଣ। ଏଥର ଶିଶୁଙ୍କର ପୀଡ଼ା ହୁଏ। ଏହି ସମୟରେ ଅକସ୍ମାତ୍ ଜଣେ ପ୍ରବୀଣ ସନ୍ନ୍ୟାସୀ ଆସି ଉପସ୍ଥିତ ହୋଇ ଜନନୀଙ୍କୁ ଅତ୍ୟନ୍ତ ଚିନ୍ତିତ ଦେଖି ବ୍ୟାଧିର ଉପଶମ ପାଇଁ କେତେ ଗୁଡ଼ିଏ ପ୍ରକ୍ରିୟା କହିଦେଲେ। ସେ ଆହୁରି କହିଲେ, ଏ ଶିଶୁକୁ କେହି ମାରିପାରିବ ନାହିଁ କି ଏ ଶିଶୁ ମରିବ ନାହିଁ, ଏ ଶିଶୁ ସାମାନ୍ୟ ଶିଶୁ ନୁହେଁ। ପରେ ପରେ ଏ ଶିଶୁ ଆରୋଗ୍ୟ ଲାଭ କଲେ। ଏହି ପିଲା କେବଳ ଅନ୍ୟ ଜଣେ ପରେ ପରେ ଅନ୍ୟ ଜଣେ ସନ୍ନ୍ୟାସୀ ଆସି ସେ ଗ୍ରାମରେ ଉପସ୍ଥିତ ହେଲେ।
ଏବଂ ସିଏ ନିଜେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି ସୁସ୍ୱାଦୁ ଖାଦ୍ୟ ତିଆରି କରି ଶିଶୁଙ୍କୁ ଖୁଆଉଥାନ୍ତି ଏବଂ ତା'ର ଉଚ୍ଚିଷ୍ଟକୁ ସେ ଖାଉଥାନ୍ତି। ସେ ସମୟରେ ମାତା ଉପସ୍ଥିତ ହୋଇ ତାଙ୍କୁ ବିଭିନ୍ନ କଥା କହିଥିଲେ ଏବଂ ଏ ପିଲାର ଅମଙ୍ଗଳ ହେବ ବୋଲି ସେ କହିଥିଲେ। ଏହାପରେ ସନ୍ନ୍ୟାସୀ ସେଠାରୁ ଚାଲିଗଲେ ଏବଂ କହିଲେ, ମା, ଆଜି ସିନା ମୋତେ ଗାଳିଗୁଲଜ କରୁଛନ୍ତି, କିନ୍ତୁ ଦିନ ଆସିବ ସହସ୍ର ସହସ୍ର ଲୋକ ଏ ପିଲାର ଉଚ୍ଚିଷ୍ଟ ଭକ୍ଷଣ କରିବେ, ସେତେବେଳେ ଆପଣ କାହାକୁ ବା ଅଟକାଇ ପାରିବେ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ରାମଚନ୍ଦ୍ର। ତାଙ୍କର ଲୀଳାର ପଟାନ୍ତର ନାହିଁ, ସେ ସବୁଦିନ ପାଇଁ ଦୁର୍ଭେଦ୍ୟ। ତାଙ୍କର ଲୀଳାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ଆଉ କିଛି କଥା ମୁଁ ଆପଣଙ୍କ ସାମ୍ନାରେ କହି ରଖିବାକୁ ଚାହେଁ ତାଙ୍କର ଏଇ ଦିବ୍ୟ ଲୀଳା ସମ୍ବନ୍ଧରେ। ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଲୀଳା ଥିଲା ଏକାନ୍ତ ଲୌକିକ ଏବଂ ସ୍ୱାଭାବିକ। ତାଙ୍କ ମତରେ ଏ ସଂସାରରେ ଯାହା ସବୁ ଘଟିଥାଏ ତା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଥାଏ, ଯାହା ଜାଣିବା ସମ୍ଭବ ହୋଇନଥାଏ ତାହାକୁ ହିଁ ଯାହା ଜାଣିବା ସମ୍ଭବ ହୋଇନଥାଏ ତାହାକୁ ହିଁ ଅଲୌକିକ କୁହାଯାଏ। ହେଲେ ବି ଶ୍ରୀ ଶ୍ରୀ ଠାକୁରଙ୍କର ଦୀର୍ଘ 81 ବର୍ଷ ନରଲୀଳା ମଧ୍ୟରେ ଏପରି ଅନେକ ଘଟଣା ଘଟିଛି, ତାହାର କାରଣ ଜାଣିବାକୁ କେହି ବି ସମର୍ଥ ହୋଇପାରିନାହାନ୍ତି। ଆଜି ବହୁ ସାଧକ ପାଖରେ ତାହା ରହସ୍ୟମୟ ରହିଯାଇଛି। ଦିନକର ଘଟଣା ମାତା ମନମୋହନ ଦେବୀ ନିଜର ଶିଶୁପୁତ୍ର ଅନୁକୂଳଚନ୍ଦ୍ର ଓ ମାତା କୃଷ୍ଣଚନ୍ଦ୍ରକୁ ଘେନି କୋଷ୍ଟିଆରୁ ହିମାୟତପୁରକୁ ଆସୁଥିଲେ ଏକ ଡଙ୍ଗାରେ। ତାହା ଥିଲା ବୈଶାଖ ମାସର ଘଟଣା। ଅଚାନକ କାଳବୈଶାଖୀର ଝଡ଼ ଆସି ଡଙ୍ଗାକୁ ଅସ୍ଥିର କଲା। ପଦ୍ମାନଦୀର ଅଥଳ ଜଳରେ ଡଙ୍ଗାକୁ ସମ୍ଭାଳି ନପାରି ନିଜ ଜୀବନକୁ ବଞ୍ଚାଇବା ପାଇଁ ନାଉରୀ ଦୁଇ ଜଣ ଡଙ୍ଗାରୁ ଜଳ ମଧ୍ୟକୁ ଡେଇଁ ପଡ଼ିଲେ। ଏଣେ ନାଉରୀ ବିହୀନ ତରି ପ୍ରବଳ ସ୍ରୋତରେ ଚାଲିଥାଏ ଚାଲିଥାଏ ଆଗକୁ ମାଡ଼ି ଚାଲିଥାଏ। ମାତା ମନୋନଦୀ ଦେବୀ କେବଳ ଗୁରୁମନ୍ତ୍ରକୁ ସ୍ମରଣ କରୁଥାନ୍ତି। ଏହି ପ୍ରକାର ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ପୁତ୍ର ଅନୁକୂଳଚନ୍ଦ୍ର କହୁଛନ୍ତି, ମାତା ଏଇଠି ଓହ୍ଲାଇ ପଡ଼। ମା ମଧ୍ୟ ଅନ୍ୟ କିଛି ନ ଭାବି ଯନ୍ତ୍ରବତ୍ ସେଠାରେ ନଦୀଗରକୁ ଓହ୍ଲାଇ ପଡ଼ିଲେ। ଗୋଟିଏ ହାତରେ ଶିଶୁପୁତ୍ର ଅନୁକୂଳଚନ୍ଦ୍ର, ଅନ୍ୟ ହାତରେ ବୃଦ୍ଧା ଜନନୀ। ମାତ୍ର କୂଳ ପର୍ଯ୍ୟନ୍ତ ଅନେକ ବାଟ ବାକି ରହିଛି। ହେଲେ ଏ କି ଆଶ୍ଚର୍ଯ୍ୟ, ଯେଉଁଠାରେ ଓହ୍ଲାଇଲେ ସେଠାରେ ଆଣ୍ଠୁ ତଳକୁ ପାଣି ଏବଂ ଧୀରେ ଧୀରେ ସେମାନେ ଆସି କୂଳରେ ପହଞ୍ଚିଲେ। ପର ମୁହୂର୍ତ୍ତରେ ମାତା ନିଜ ପୁତ୍ରର କଥା ଭାବି ବିସ୍ମିତ ହେଲେ। ନଦୀ ଗର୍ଭରେ ସେ କିପରି ଓହ୍ଲାଇଲେ, ଏତେ କମ୍ ପାଣି ସେଠାରେ କିପରି ହେଲା ଇତ୍ୟାଦି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଥରେ କିଶୋରୀ ମୋହନ ଘରକୁ 14 ଜଣ କୁଡ଼ି ଆସି ପହଞ୍ଚିଗଲେ। ସେମାନଙ୍କୁ ସେ ଦେଖି ହତବାକ ହୋଇଗଲେ। ପାଖରେ ପଇସାଟିଏ ନାହିଁ, ଆକୁଳ ବ୍ୟାକୁଳ ହୋଇ ଠାକୁରଙ୍କର ବିଗ୍ରହ ନିକଟରେ ବସି ନାମ ଜପ କରିବାକୁ ଲାଗିଲେ। ଧ୍ୟାନରେ ନିବିଷ୍ଟ ହେଲେ, ଜ୍ୟୋତି ଦର୍ଶନ ହେଲା। ଏତିକିବେଳେ ଡାକ ପୟନ ଆସି ଡାକିଲା, ମନି ଅର୍ଡ଼ର ଆସିଛି। ଦେଖିଲେ ଭକ୍ତବୀର ସତୀଶ ଚନ୍ଦ୍ର ଗୋସ୍ୱାମୀ 25 ଟଙ୍କା ପଠାଇଛନ୍ତି। ସେ ଏହା ଦେଖି ବିସ୍ମିତ ହେଲେ। ସେଦିନର ଖର୍ଚ୍ଚ ପାଇଁ ତାଙ୍କର ଆଉ ଅସୁବିଧା ହେଲା ନାହିଁ। କିଛି ଦିନ ପରେ ଠାକୁର କହୁଛନ୍ତି, କ'ଣ ମନି ଅର୍ଡ଼ର ଆସିଗଲା? କିଶୋରୀ ମୋହନ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀ ଠାକୁର ପୁଣି ହସି ହସି କହୁଛନ୍ତି, ଶୁଣ ଡାକ୍ତର, ଆକୁଳ ବ୍ୟାକୁଳ ହୋଇ ଡାକିଲେ ଜ୍ୟୋତି ଦର୍ଶନ ହୁଏ, ବଂଶୀ ସ୍ୱନ ବି ଶୁଣାଯାଏ, ଟଙ୍କା ବି ମିଳେ। ଅବିଶ୍ୱାସ କର ନା ଡାକ୍ତର, ଏଇ ଟଙ୍କା ଖର୍ଚ୍ଚ କରିଛ, କିନ୍ତୁ ଯାହାର ଟଙ୍କା ତାକୁ ଶୀଘ୍ର ଫେରାଇ ଦିଅ। ପରେ କିଶୋରୀ ମୋହନ ଗୋସାଇଁ ତାଙ୍କୁ ଟଙ୍କା ଫେରସ୍ତ ଦେଲେ। ମାତ୍ର ଏହି ଘଟଣାର ଗୂଢ଼ ରହସ୍ୟ ସେ ଭେଦ କରିପାରିନାହାନ୍ତି, ତାହା ଆଜି ପର୍ଯ୍ୟନ୍ତ ଅଭେଦ୍ୟ ହୋଇ ରହିଛି। ଅନ୍ୟ ଏକ ଦିନର ସେହି କିଶୋରୀ ମୋହନଙ୍କ ସହିତ ଆଉ ଏକ ରହସ୍ୟପୂର୍ଣ୍ଣ ଘଟଣା। ସେଦିନ ଶୀତ ରାତି ପାଇ ରାତ୍ରି ଗୋଟାଏ ବେଳେ ପ୍ରିୟ ଭକ୍ତ ଦୁର୍ଗାନାଥ ସାଲିଆକୁ ଶ୍ରୀ ଶ୍ରୀ ଠାକୁର ଡାକି କହିଲେ, କିଶୋରୀ ମୋହନକୁ କିଛି ଖୁଆଇପାରିବ? ପାଖରେ ଅନନ୍ତ ମହାରାଜ ମଧ୍ୟ ଥାନ୍ତି। ସଙ୍ଗେ ସଙ୍ଗେ ଦୁର୍ଗାନାଥ ଷ୍ଟିମର ଘାଟକୁ ଯାଇ ଚୁଡ଼ା ଓ ମୁଡ଼ୁକି ଧରି ପହଞ୍ଚିଲେ କିଶୋରୀ ମୋହନଙ୍କ ଘରେ। ସେଦିନ କିଶୋରୀ ମୋହନ ଏବଂ ତାଙ୍କର ସାଥୀମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତୁମଳ କୀର୍ତ୍ତନ କରିଛନ୍ତି ଏବଂ ଅଭୁକ୍ତ ହୋଇ ଶୋଇପଡ଼ିଛନ୍ତି। ପାଖରେ ତାଙ୍କର ଖାଇବାକୁ କିଛି ନଥାଏ। ଏକଥା ଠାକୁରଙ୍କ ନଜରରୁ ବାଦ ପଡ଼ନ୍ତା ବା କିପରି? ଠାକୁର ଏହି ଖାଦ୍ୟ ପଠାଇଥିବା ଶୁଣି ସେମାନଙ୍କ ଆଖିରୁ ଲୋତକଧାର ବହିଗଲା।
ପରେ ପରେ ଅନନ୍ତ ମହାରାଜ ପହଞ୍ଚିଲେ, ହାତରେ ରସଗୋଲା ଠୁଙ୍ଗା ଧରି। ସେମାନେ ମନ ଆନନ୍ଦରେ ଖାଇଲେ। ଗଭୀର ରାତ୍ରିରେ ଅନନ୍ତ ମହାରାଜ ଏବଂ ଦୁର୍ଗାନାଥ ଦୁହେଁ ଚାଲିଲେ। ଆଗରେ ଚାଲିଛନ୍ତି ଅନନ୍ତ ମହାରାଜ। କିଛି ବାଟ ଆସିଲା ପରେ ଅନ୍ତର୍ଧ୍ୟାନ ହୋଇଗଲେ ମହାରାଜ। ଦୁର୍ଗାନାଥ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ରାତ୍ର ନିଛାଟିଆ ରାସ୍ତାରେ ଦୌଡ଼ିବାକୁ ଲାଗିଲେ ଏବଂ ଭୟରେ ଚିତ୍କାର କରି ଶ୍ରୀ ଠାକୁରଙ୍କର ଶୟନକକ୍ଷ ପାଖରେ ପହଞ୍ଚିଲେ। ଆଉ ଯେତେବେଳେ ଠାକୁରଙ୍କ ଘର କବାଟ ଖଟଖର କରନ୍ତି, ଠାକୁର ଆଖି ମଳି ମଳି କବାଟ ଖୋଲିଦେଲେ। ଆଉ ପୂର୍ବରୁ ଦୁର୍ଗାନାଥ ସାନିଆଲ ଦେଖିଲେ ଅନନ୍ତ ମହାରାଜ ଘର ଭିତରେ ଛିଡ଼ା ହୋଇଛନ୍ତି। ଦୁର୍ଗାନାଥ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀ ଠାକୁରଙ୍କର ମଧୁମୟ ଦିବ୍ୟଲୀଳାର ଏହି ରହସ୍ୟମୟ ଘଟଣା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଥରେ କଥା ପ୍ରସଙ୍ଗରେ ଶ୍ରୀ ଠାକୁର ତାଙ୍କର ପ୍ରିୟ ବସୁ ସୁଶୀଲ ବସୁକୁ କହିଲେ, ଇଷ୍ଟ ବୃତ୍ତିର ଗୁଣ ଶେଷ ନାହିଁ, ସାମ୍ପ୍ରତିକ ବରିଶାଲରେ ଗୋଳମାଳ ଚାଲିଥାଏ। ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ସତ୍ସଙ୍ଗୀମାନେ ଯେଭଳି ରକ୍ଷା ପାଇଛନ୍ତି ତାହାର ଅଲୌକିକ ଛଡ଼ା ଆଉ କିଛି କୁହାଯାଇପାରେ ନାହିଁ। ଅନେକ ଏପରି ଉପଲବ୍ଧି କରିଛନ୍ତି ଯେ ଦେହଧାରୀ ଆପଣ ଉପସ୍ଥିତ ହୋଇ ସେମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ଜଣେ ହୁଏତ କାହାକୁ ଖୁବ୍ ଖୁନ୍ କରିବା ପାଇଁ ଦୌଡ଼ି ଆସୁଥାଏ, ଆଉ ସେତେବେଳେ ଆପଣଙ୍କ ଭ୍ରୁକୁଟି ଦେଖି ସେମାନେ ଭୟଭୀତ ହୋଇ ପଳାଇ ଯାଉଛନ୍ତି। ଏହିପରି ଘଟଣା ମଧ୍ୟ ଘଟିଛି। ଏହି ପ୍ରଶ୍ନ ପୁଣି ଅନୁସନ୍ଧିତ ଭକ୍ତମାନେ ଅପେକ୍ଷା କରିଛନ୍ତି ଶ୍ରୀ ଶ୍ରୀ ଠାକୁର କ'ଣ ଉତ୍ତର ଦେଉଛନ୍ତି। ଶ୍ରୀ ଶ୍ରୀ ଠାକୁର କିନ୍ତୁ ନିରୁତ୍ତର ରହିଥିଲେ, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ସେହିପରି ବ୍ରହ୍ମଦେଶର ଜଣେ ଯେତେବେଳେ ଯୁଦ୍ଧ ଚାଲିଥାଏ, ଅସଂଖ୍ୟ ସତ୍ସଙ୍ଗୀ କିପରି ରକ୍ଷା ପାଇଛନ୍ତି ଏ ସମ୍ବନ୍ଧରେ ସୁଶୀଲ ବସୁ ସେମାନଙ୍କୁ ଯାହା ଶୁଣାଇଛନ୍ତି ତାହା ଲିପିବଦ୍ଧ କରାଯାଇଛି। ଆମେ ଶାନ୍ତ କ୍ଳାନ୍ତ ହୋଇ କେତୋଟି ପରିବାର ଏକାସାଙ୍ଗରେ ଗୋଟିଏ ଜାଗାରେ ଆଶ୍ରୟ ନେଇଛୁ। ରାତ୍ରିରେ ସ୍ୱପ୍ନରେ ଶ୍ରୀ ଶ୍ରୀ ଠାକୁର ଆମ ଆଗରେ ଉଭା ହୋଇ କହିଲେ, ତୁମ୍ଭେମାନେ ଏଇକ୍ଷଣି ଏ ସ୍ଥାନ ତ୍ୟାଗ କର। ଆମେ ତତ୍କ୍ଷଣାତ୍ ସେ ସ୍ଥାନ ତ୍ୟାଗ କରି ଚାଲି ଆସିଛୁ। ବାହାରି ଆସିବାର ପରମୁହୂର୍ତ୍ତରେ ଜାପାନୀ ବୋମା ସେ ସ୍ଥାନକୁ ଧ୍ୱଂସ କରିଦେଇଛି। ପୁଣି ଅନ୍ୟ ଏକ ଦିନ ଶ୍ରୀ ଶ୍ରୀ ଠାକୁର ପୁଣି ସ୍ୱପ୍ନରେ ଆସି କହୁଛନ୍ତି, ଏ ସ୍ଥାନ ମଧ୍ୟ ତୁମ ପାଇଁ ନିରାପଦ ନୁହେଁ, ତୁମ୍ଭେମାନେ ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଅ। ସେତେବେଳେ ଆମ୍ଭେମାନେ ଏପରି ଅବସନ୍ନ ହୋଇ ପଡ଼ିଥିଲୁ ଯେ ସେ ଠାକୁରଙ୍କର କଥା ମାନିବା ଆମ ପାଖରେ ସମ୍ଭବ ନଥିଲା। ଦ୍ୱିତୀୟ ଦିନ ପୁଣି ଥରେ ଶ୍ରୀ ଶ୍ରୀ ଠାକୁର ସ୍ୱପ୍ନରେ ଆସି କହୁଛନ୍ତି, ମୋ କଥା ଶୁଣିଲନି କି? ତଥାପି ଆମ୍ଭେମାନେ ଅନ୍ୟତ୍ର ଯାଇନଥିଲୁ। ତୃତୀୟ ଦିନ ଶ୍ରୀ ଶ୍ରୀ ଠାକୁର ରାତ୍ରିରେ ପ୍ରଚଣ୍ଡ ରୌଦ୍ର ମୂର୍ତ୍ତି ଆମ୍ଭମାନଙ୍କ ଆଗରେ ଉଭା ହେଲା ଏବଂ କଡ଼ା ନିର୍ଦ୍ଦେଶ ଦେଲେ, ଏଇକ୍ଷଣି ଏ ସ୍ଥାନ ତ୍ୟାଗ କରି ଚାଲିଯାଅ। ତାଙ୍କର ଏହି ଭୟଙ୍କର ରୌଦ୍ର ମୂର୍ତ୍ତି ଦେଖି ଆମ୍ଭେମାନେ ସେ ସ୍ଥାନ ତ୍ୟାଗ କଲୁ ଏବଂ ଅଳ୍ପ ସମୟ ପରେ ସେ ସ୍ଥାନରେ ବୋମା ମାଡ଼ ହେଲା ଏବଂ ସେ ସ୍ଥାନ ଧ୍ୱଂସସ୍ତୂପ ପାଲଟିଗଲା। ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନୁଗାମୀମାନଙ୍କୁ ରକ୍ଷା କରିଛନ୍ତି। ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହନ୍ତି, ଯେଉଁମାନେ ରକ୍ଷା ପାଇଯାଆନ୍ତି ସେମାନଙ୍କ ମଧ୍ୟରେ କିନ୍ତୁ ରକ୍ଷା ପାଇବାର ସମାବେଶ ଥାଏ। ନିଷ୍ଠା ସହକାରେ ଯଜନ ଯାଜନ ଇଷ୍ଟବୃତ୍ତି କରିବା ମାନେ ମସ୍ତିଷ୍କର କୋଷ ଏବଂ ସ୍ନାୟୁ ବିଧାନ ମଧ୍ୟରେ ସତ୍ତା ସଂରକ୍ଷଣୀ ସମ୍ଭାବନା ମଜବୁତ କରିଚାଲିବା। ବିପଦ ଆପଦ ମୁହୂର୍ତ୍ତରେ ଏହା ବିଶେଷ ଅନୁଭବ କରାଯାଏ। ସେହି ସଞ୍ଚିତ ସମ୍ପଦ ଥାଏ ବୋଲି ଏହି ସମୟରେ ତା ଅଭିବ୍ୟକ୍ତି ଦେଖାଯାଏ। ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଜୀବନର ବିସ୍ମୟ ଘଟଣା ଅନ୍ତ ନାହିଁ। ଦିନେ ଉପରବେଳା ଦିନ ତିନିଟା ସମୟରେ ଶ୍ରୀ ଶ୍ରୀ ଠାକୁର ହୁକା ଟାଣୁଥାନ୍ତି। ହଠାତ୍ ହୁକାର ନାଡ଼ଟି ତାଙ୍କ ହାତରୁ ଖସି ପଡ଼ିଲା ଏବଂ ଅତ୍ୟନ୍ତ ମର୍ମାହତ ବେଦନା ଅନୁଭବ କରୁଥିଲେ ଶ୍ରୀ ଶ୍ରୀ ଠାକୁର। ପାଖରେ ବସିଥିବା ଭକ୍ତ ଯୋଗେନ୍ଦ୍ର ସେନ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା ଠାକୁର, ଆପଣଙ୍କ ମୁଖମଣ୍ଡଳ ହଠାତ୍ ବିପନ୍ନ ହୋଇଗଲା କାହିଁକି? ଶ୍ରୀ ଶ୍ରୀ ଠାକୁର ପ୍ରକୋଷ୍ଠିତ ହେଲେ ଏବଂ କହିଲେ, ସେ କଥା ଶୁଣି ଆପଣଙ୍କର ଲାଭ କ'ଣ? ଦୁଃଖର କଥା ଶୁଣି ଖାଲି ଦୁଃଖ ପାଇବେ ସିନା। ଆମେରିକାରୁ ଏକ ଜାହାଜ ବାହାରିଥାଏ, ଇଂଲଣ୍ଡ ଯାଉଥାଏ, ହଠାତ୍ ଆଟଲାଣ୍ଟିକ୍ ମହାସାଗରରେ ଆଘାତ ପାଇ ତାହା ବୁଡ଼ି ଯାଉଛି। ଜାହାଜର ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି। ଏହା ଶୁଣି ଆଉ ସ୍ଥିର ହୋଇ ରହିପାରିଲି ନାହିଁ। ଯାହା ହେଉ, ପରମ ପିତାଙ୍କ ଦେହରୁ ଅନ୍ୟ ଏକ ଜାହାଜ ଆସି
ଯାତ୍ରୀମାନଙ୍କୁ ବଞ୍ଚାଇଦେଲା। ଏହି ଖବର ଦିନେ ଦୁଇ ଦିନ ପରେ ବଙ୍ଗଳା ଅମୃତ ବଜାର ପତ୍ରିକାରେ ବାହାରିଲା। ପିଲାଟି ଆଣି ପତ୍ରିକାଟି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଦାନ କଲା। ସମସ୍ତେ ଉପସ୍ଥିତ ଥିଲେ, ତାହା ପାଠ କରିବା ପାଇଁ ଠାକୁର ନିର୍ଦ୍ଦେଶ ଦେଲେ ଏବଂ ଯେତେବେଳେ ଏଇ କଥାଟା ଜଣାପଡ଼ିଲା ସମସ୍ତେ ବିସ୍ମିତ ହେଲେ। ଆଉ ଦିନେ କେଷ୍ଟଦା କୋଳରେ ମୁଣ୍ଡ ରଖି ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀ କୋଳରେ ବସିଥାନ୍ତି। ଆଖପାଖରେ କେହି ବି ନଥିଲେ, ଏକାନ୍ତ ବିଜନତା ବିରାଜମାନ କରୁଥାଏ। ଉପରେ ନକ୍ଷତ୍ର ଖଚିତ ନୀଳ ଆକାଶ, ଚତୁର୍ଦିଗ ଘନ ଅନ୍ଧକାର। ସେହି ନିର୍ଜନ ମୁହୂର୍ତ୍ତରେ ଅତ୍ୟନ୍ତ ଆକୁଳତାର ସହିତ ତଥା ଭକ୍ତି ଭାବରେ କେଷ୍ଟଦା ପଚାରୁଛନ୍ତି, ସମସ୍ତେ ଆପଣଙ୍କୁ ଭଗବାନ ବୋଲି କହୁଛନ୍ତି, ମୁଁ ଆପଣଙ୍କ ମୁଖରୁ ଶୁଣିବାକୁ ଚାହେଁ, ସତରେ କ'ଣ ଆପଣ ଭଗବାନ? ସେ ଶ୍ରୀ ଠାକୁର କହୁଛନ୍ତି, ହଁ ମୁଁ ସେଇ। ଏହା ଶୁଣି କେଷ୍ଟଦା ଦେହ ଶିହରଣ ସୃଷ୍ଟି କଲା। ସେ ଶ୍ରୀ ଠାକୁରଙ୍କୁ ଭକ୍ତମାନେ ବାର ବାର ଏହି ପ୍ରଶ୍ନ କରିଛନ୍ତି, କିନ୍ତୁ ଠାକୁର ସିଧାସଳଖ ତା'ର ଉତ୍ତର ଦେଇନାହାନ୍ତି। ଆଜି କିନ୍ତୁ ସେ କେଷ୍ଟଦାଙ୍କର ସେହି ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଛନ୍ତି। ପୁଣି କେଷ୍ଟଦା ପଚାରୁଛନ୍ତି, ମୁଣ୍ଡ ଉପରେ ଏତେ ସବୁ ଗ୍ରହ ନକ୍ଷତ୍ର, ଏଇ ଯେଉଁ ଆଖି ସାମ୍ନାରେ ଦେଖାଯାଉଥିବା ପରିଦୃଶ୍ୟ ବିଶ୍ୱ ଜଗତ, ଯାହା ଏ ଯାହା କିନ୍ତୁ ସବୁ ଆପଣ ସୃଷ୍ଟି କରିଛନ୍ତି? ଶ୍ରୀ ଶ୍ରୀ ଠାକୁର ସହଜ ସରଳ କଣ୍ଠରେ କହୁଛନ୍ତି, ହଁ। ଆପଣ ଇଚ୍ଛା କଲେ ଏସବୁ ନଷ୍ଟ କରିଦେଇପାରନ୍ତି? ହଁ ପାରେ। କେଷ୍ଟଦା କହୁଛନ୍ତି, କାହିଁ ନଷ୍ଟ ତ କରୁନାହାନ୍ତି? ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଦରଦ ଭରା କଣ୍ଠରେ କହିଲେ, ଇଚ୍ଛା କରେ ନାହିଁ ବୋଲି। ଏସବୁ କଥା ଶୁଣି କେଷ୍ଟଦା ବିସ୍ମିତ ହୋଇଗଲେ। କେଷ୍ଟଦା ପରେ କହୁଛନ୍ତି, ଏଇ ଖାଲି ତାଙ୍କ କଣ୍ଠସ୍ୱର ଉଚ୍ଚାରିତ ଇତିବାଚକ ଗୋଟିଏ ଶବ୍ଦ ନୁହେଁ, ବିଶ୍ୱାତ୍ମାର ନିଜର ସ୍ୱରୂପ ଉଦ୍ଘାଟନ। କେଷ୍ଟଦା ଖାଲି ଭାବୁଥାନ୍ତି, ଏହି ସର୍ବଶକ୍ତିମାନ ତ୍ରିକାଳଜ୍ଞ ଅଭ୍ରାନ୍ତ ପରମ ପୁରୁଷ କେତେ ସହଜ ସରଳ ଭାବରେ ତାଙ୍କ ଲୀଳା କରି ଚାଲିଛନ୍ତି, କେତେବେଳେ ଶିଶୁ ପରି ସହଜ ସରଳ ଭାବରେ ବସି ମୁରୁକି ମୁରୁକି ହସୁଛନ୍ତି, କେତେବେଳେ ଅବା କାହାର ବେଦନାରେ ମୁହ୍ୟମାନ ହୋଇ ଆଖିରେ ଲୁହ ଝଡ଼ାଉଛନ୍ତି, କେତେବେଳେ ସେ ନିର୍ବିକାର, ପୁଣି କେତେବେଳେ ଶ୍ରୀମୁଖରୁ କଥାର ଜୁଆର ଛୁଟୁଛି। ସବୁକିଛି ଦୁର୍ଭଦ୍ୟ, ସବୁକିଛି ରହସ୍ୟମୟ, ସବୁକିଛି ବିସ୍ମୟକର। କେଷ୍ଟଦା ତାଙ୍କର ବିଜ୍ଞାନୀ ମନ ଦେଇ ବହୁ ବିଚାର କରୁଛନ୍ତି, ସବୁ କିନ୍ତୁ କିଛି ସବୁ ଅଡ଼ୁଆ ହୋଇଯାଉଛି। ଜୟ ଗୁରୁ, ଜୟ ଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି ଦାଦା। ଜୟ ଗୁରୁ।